ଚାଲୁ ବି ସେଠି ନା ଚେକିଂ ଭଲସେ କରୁଥିଲେ ମାନେ ଯିଏ ମନ ଇଚ୍ଛା ଯିଏ ଚାହିଁଲେ ବାହାରକୁ ଯାଇପାରୁଥିଲା ଯିଏ ଚାହିଁଲେ ଭିତରକୁ ଆସିପାରୁଥିଲା ମାନେ ଏତେ ଇଜି ଥିଲା ଯେ ଆପଣ ଚାହିଁଲେ ସେଠିକୁ କପି ବି ନେଇକି ଯାଇପାରିବେ କୌଣସି କମ୍ପ୍ୟୁଟର ମୋ ସେଣ୍ଟର ପଡ଼ିଥିଲା କିନ୍ତୁ ଯେତେବେଳେ ମୁଁ ସେଠିକୁ ପହଞ୍ଚିଲି ଫାର୍ଷ୍ଟ ଥର ତ ସେଠି ବ୍ୟବସ୍ଥା କିଛି ବି ଠିକ୍ ନଥିଲା ଆମର ଯେଉଁ ମୁଁ ଯେଉଁ ସିଷ୍ଟମ୍ ଦେଉଥିଲି ସେ ସିଷ୍ଟମ୍ ହିଁ ଖରାପ ଥିଲା ତ ମୁଁ ବାରମ୍ବାର କମ୍ପ୍ଲେନ୍ କଲି କିନ୍ତୁ ସେମାନେ ଫାର୍ଷ୍ଟ ଶୁଣିଲେନି ସେମାନେ କହିଲେ ଦେଖିବା ସମସ୍ତେ ବସିସାରନ୍ତୁ ତିନିଟା ପନ୍ଦର ହେଇସାରୁ ତାପରେ ଯଦି କମ୍ପ୍ୟୁଟର ବଳିବ ସିଷ୍ଟମ୍ ବଳିବ ତାପରେ ଆମେ ତୁମକୁ ଆଉ ଗୋଟେ ଚେଞ୍ଜ କରିବୁ ମାନେ କ'ଣ ଆମେ ଦୁଇ ମାସ ଏମିତି ପରିଶ୍ରମ କରିକି ପରୀକ୍ଷା ଦେଇଯିବୁ ସେଠି କହିବେ ଯଦି କମ୍ପ୍ୟୁଟର ସିଷ୍ଟମ୍ ରହିବ ତାହେଲେ ପରୀକ୍ଷା ଦେବ ନହେଲେ ନାହିଁ ତାପରେ ପୁଣି ମୁଁ ବାରମ୍ବାର କମ୍ପ୍ଲେନ୍ କଲି କମ୍ପ୍ଲେନ୍ କରିବା ପରେ ପୁଣି ପରୀକ୍ଷା ଆରମ୍ଭ ହେବା ପାଞ୍ଚ ଦଶ ମିନିଟ୍ ପୂର୍ବରୁ ହିଁ ମୋର ସିଷ୍ଟମ୍ ଚେଞ୍ଜ କରାଗଲା କିନ୍ତୁ ତା ଭିତରେ ବି ସେଠି ନାହିଁ ରୁମ୍ରେ ଇନଭିଜିଲେଟର୍ ବି ନଥିଲେ ସେ କିଏ ମାନେ ଲୋକାଲ୍ ସେଠି ଜଣେ ଥିଲେ ଯିଏ ମାନେ ନା ଡାକିଲେ ଶୁଣୁଥିଲେ ନା କିଛି କୌଣସି ପ୍ରକାର ସୁବିଧା ନଥିଲା ସେଠି ତ ପୁଣି ପରେ ଯେତେବେଳେ ଆମେ ପରୀକ୍ଷା ଦେଇକି ଆସିଲୁ ଆମେ ଜଣାପଡ଼ିଥିଲା ଯେ ସେ ସେଣ୍ଟର୍ଟା ଗୋଟେ ନକଲି ମାଲିକ ଚଲାଉଛନ୍ତି ମାନେ ଯେ ଅସଲି ମାଲିକ ସେ ସେଠି ନଥିଲେ ତ ସେଥିପାଇଁ ମଧ୍ୟ ସେଠି ଅନିୟମିତ ଆମେ ଦେଖିବାକୁ ପାଇଲୁ ତ ତାଙ୍କୁ ଆମେ ଆସିଲା ପରେ ତାଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି ସେଠି ଆଉ ଯାହା ଏଇଟା ସିଷ୍ଟମ୍ ରହିଛି ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଧ୍ୟାନ ଦେବା କଥା ଏବଂ ଏହାକୁ ଯେହେତୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରାଉଛନ୍ତି ତାହେଲେ ତାକୁ ଇମ୍ପ୍ରୋଭାଇଜ୍ କରାଯାଉ ଯଦି ତୁମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରିପାରିବ ନାହିଁ ତାହେଲେ ତୁମେ ପେପର ବେସ୍ଡ ଏକ୍ଜାମ୍ କର କାହିଁ କମ୍ପ୍ୟୁଟର ବେସ୍ଡ କର ଯଦି ତୁମେ କମ୍ପ୍ୟୁଟର ସିଷ୍ଟମ୍ ସେଣ୍ଟର୍ ହିଁ ନାହିଁ ତାହେଲେ ଛୁଆମାନଙ୍କୁ ଏଇଟା ହଇରାଣ କରିବା ଛଡ଼ା ଆଉ କିଛି କଥା ନାହିଁ ପରୀକ୍ଷା ଦେଇକି ଅଛନ୍ତି ଆ ଉପରେ କେମିତି କାଁ ହେବା ପରୀକ୍ଷା ଆଉ ଥରେ ପରୀକ୍ଷା ହେବା କାଁ ଏଇଟା ଦେଖନ୍ତୁ ଯେହେତୁ ପରୀକ୍ଷା ତ ସରିଯାଇଛି ସମୟ ଆମେ ସବମିଟ୍ କରିକି ବି ପଳେଇ ଆସିଥିଲେ ଯେଉଁ ଲାଷ୍ଟ ସିଫ୍ଟ ଥିଲା ତ ପୁଣି ଅନ୍ୟ ପିଲାମାନଙ୍କର ବି ସେଣ୍ଟର୍ ସେଠି ପଡ଼ିଯାଇଛି ତ ବୋଧେ ସେଇଟା ପରୀକ୍ଷା ହେବ କିନ୍ତୁ ସେଇଟା ପ୍ରଶାସନ ଯାହା ଡିସିଜନ୍ ନେବେ ତାଙ୍କ ଉପରେ ଡିପେଣ୍ଡ ରହିଲା କେମିତି କ'ଣ କରିବେ ତ କାହିଁକି ବାକି ପିଲାମାନେ ବି କାଲି ସେମାନେ ଯିବେ ତାଙ୍କର ବି ସେଠି ସେଣ୍ଟର୍ ପଡ଼ିଛି ପିଲାଙ୍କ ଭବିଷ୍ୟତ ଉପରେ ଏଇଟା ପିଲାମାନେ ଦୁଇ ମାସ ତିନି ମାସ ଧରିକି ସେମାନେ ପ୍ରିପେୟାର କରୁଛନ୍ତି ସେମାନେ ଏକ୍ଜାମ୍ ଦେଇଯାଉଛନ୍ତି ମାନେ ଯଦି କିଛି ବି ଭୁଲ ହୁଏ ତାହେଲେ ତାଙ୍କର ଜଣଙ୍କର ବର୍ଷେ ବି ଲସ୍ ହେଇଯିବ ଏକରେ ତ ଇଆଡ଼େ ଥିବ ଯେ ଆମେ ପାଠର ଟେନସନ୍ ଥିବ ଆମେ ପଢ଼ିକି ଯାଇଥିବୁ ସେଠି ପୁଣି ସିଷ୍ଟମ୍ କାମ କରୁନଥିବ ଆମେ ଯେତେବେଳେ ଗଲୁ ବି ସେଠି ନା ଚେକିଂ ଭଲସେ କରୁଥିଲେ ମାନେ ଯିଏ ମନ ଇଚ୍ଛା ଯିଏ ଚାହିଁଲେ ବାହାରକୁ ଯାଇପାରୁଥିଲା ଯିଏ ଚାହିଁଲେ ଭିତରକୁ ଆସିପାରୁଥିଲା ମାନେ ଏତେ ଇଜି ଥିଲା ଯେ ଆପଣ ଚାହିଁଲେ ସେଠିକୁ କପି ବି ନେଇକି ଯାଇପାରିବେ କୌଣସି ପ୍ରକାର ଷ୍ଟ୍ରିକ୍ଟନେସ୍ ବି ନଥିଲା ନା ହିଁ ଇନଭିଜିଲେଟର୍ ଥିଲା ନା ହିଁ ସିଷ୍ଟମ୍ ଭଲ ଥିଲା ସେଠି ନା ମାନେ ଗୋଟେ ସାଧାରଣ ନା ପାଣି ଗୋଟିଏ କି ପଙ୍ଖା ଗୋଟିଏ ବି ନଥିଲା ସେଠି